ଜୀବନରେ ସମସ୍ତଙ୍କର କେହି ନା କାହିଁ ଗୋଟେ ବନ୍ଧୁ ଥାଏ ଯାହାକୁ ଆମେ କହୁ ବେଷ୍ଟ ଫ୍ରେଣ୍ଡ। ମୋର କି ଆପଣମାନେ ଜାଣିଛନ୍ତି? ମୋର ହେଉଛି ଏଇ ହେଉଛି ମୋ ସୁନା, ଇଏ ମୋ ବେଷ୍ଟ ଫ୍ରେଣ୍ଡ, ମୋ ସାଙ୍ଗ, ମୋ ଭାଇ, ମୋର ସବୁ କିଛି। ଯେବେ ମନ ଦୁଃଖ ହୁଏ ସବୁବେଳେ ମୋ ପାଖକୁ ଚାଲି ଆସେ। ସତ କହୁଛି, ଇଏ ଗୋଟେ ଏମିତି ମଣିଷ, ଆଖିରେ ତେଲ ଦୁଃଖ ଦିଏ ଆଉ ବହୁତ ଖୁସି ଦିଏ ବି। ମୋ ଜୀବନର ପ୍ରତ୍ୟେକ ହସରେ ସିଏ ଅଛି। ମୋ ପାଇଁ ଯାହା ଭଲ ସିଏ ସବୁ ବାଛି ଦିଏ। ସେମିତି ବାପା ମା ଭଲ ମନ୍ଦ ବାଛି ଦିଅନ୍ତି, ସିଏ ମୋର ଗୋଟେ ସାଙ୍ଗ ମୋ ପାଇଁ ସବୁ କିଛି ବାଛି ଦିଏ। ମୁଁ କିଛି କହିବା ଆଗରୁ ସେ ସବୁ କିଛି ମୋତେ ଦେଇଦିଏ। ମୋତେ ସେଥିପାଇଁ କୁହେ ତା ଭଳିଆ ସାଙ୍ଗ ମୋତେ କେଉଁ ଜନ୍ମରେ ମିଳିବେନି, ତା ଭଳିଆ ଭାଇ ମୋତେ କେଉଁ ଜୀବନରେ ମିଳିବେନି। ସେ ମୋ ପ୍ରାଣ। ମୁଁ ଜାଣିନି ମୁଁ ବହୁତ ବଡ଼ ପାପୀଟିଏ, ବହୁତ ପାପ କରିଛି, କିନ୍ତୁ ସେ ଏମିତି ଜଣେ ତାହା ବି ମୋତେ କୁଣ୍ଢେଇକି ମୋ ପାଖରେ ରଖିଥାଏ। ସେ ମୋର ସବୁଠୁ ଭଲ ସାଙ୍ଗ। ଅନେକ ଲୋକ ଥାନ୍ତି ଦୁନିଆରେ ସାଙ୍ଗ ବୋଲି କହିବାକୁ, କିନ୍ତୁ ତାହାର ଜାଗା ଆଉ କେହି ନେଇପାରନ୍ତି ନା। ଜାଣିଛନ୍ତି, ସେ ସେଇଟା ଦେଖେଇ ଦିଏ ଯେଉଁଟା ଆମକୁ ଦେଖାଯାଏନି, ସେଇଟା ସେ ଦେଖେଇ ଦିଏ ଯେଉଁଟା ଆମକୁ ଦେଖାଯାଏନି। ଆଉ ଦୁନିଆର ମିଛ କ'ଣ ଜାଣିଛନ୍ତି? ଯେଉଁଟା ଆମକୁ ଦେଖାଯାଏ ସେମାନେ ସେଇଟା ଦେଖାନ୍ତି, କିନ୍ତୁ ମୋ ସାଙ୍ଗ କେଉଁଟା ଦେଖାଇଦିଏ ଯେଉଁଟା କାହାକୁ ଦେଖାଯାଏନି। ମୋତେ ସେଥିପାଇଁ କହେ ତା ଭଳିଆ ସାଙ୍ଗ ମୋତେ ଜନ୍ମରେ ବି ମିଳିବେନି।